ଜୟ ଜଗନ୍ନାଥ। ମୁଁ ସନ୍ଦୀପ, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ମୁଁ ଆସିଥିଲି, ଷଷ୍ଠ ଥର ବନ୍ୟା ହେଇଥିଲା ଆମ ମଲ୍ଲିକାପୁର ଅଞ୍ଚଳରେ, ଦେଖିବା ପାଇଁ ଆସିଥିଲି। ଆଉ ଏଥରକ ପାଣି ଏତେ ବି ବେଶୀ ନାହିଁ, କିନ୍ତୁ ତଥାପି ପାଣି ଆଗ ଭଳିଆ ବହୁତ ପାଣି ଅଛି। ଆଉ ଚାଲନ୍ତୁ, ଆଜି ଦେଖେଇବି ଷଷ୍ଠ ଥର ବନ୍ୟାରେ କିପରି ପାଣି ଚାଲିଛି, କ'ଣ କରୁଛି, ଦେଖେଇବି, ଚାଲନ୍ତୁ। ଆମେ ଆସିଥିଲୁ, ଆଗ ଥର ଆସିଥିଲୁ, ଦେଖିପାରୁଥିବେ ଏଇ ଘରଟାକୁ ମୁଁ ଦେଖେଇଥିଲି। ଏଇ ଘରରେ ପାଣି ପୁରା ଅଧା ପର୍ଯ୍ୟନ୍ତ ପଶି ଯାଇଥିଲା। ଆଉ ଏବେ ଟିକେ କମ୍ ଅଛି, ଏ ଘରେ ପାଣି କମ୍ ପଶିଛି। ତଥାପି ଦେଖନ୍ତୁ, ଏଠି ବହୁତ ପାଣି ହେଇଯାଇଛି। ଲୋକ ବି ଏଥର ବହୁତ କମ୍ ଆସିଛନ୍ତି, କାହିଁକିନା 4-5 ଥର ବନ୍ୟା ଦେଖିକି ଲୋକମାନେ ଆଉ ଏତେ ଆସିବା ପାଇଁ ଇଏ କରୁନାହାନ୍ତି। ଆଉ ମୋ ସହିତ ଆଜି ବବୁଲ ଭାଇ ଆଉ ସୁମିତା ଭାଇ ଆସିଥିଲେ। ଚାଲନ୍ତୁ, ତାଙ୍କ ପାଖକୁ ଯିବା, ଦେଖିବା ସେମାନେ, ତାଙ୍କୁ ପଚାରିବା ସେମାନେ ଆଉ ଆଗରୁ ଆସିଥିଲେ କି ନାହିଁ ଏ ପାଣି ଦେଖିବା ପାଇଁ, ତାଙ୍କୁ ପଚାରିବା। ଦେଖନ୍ତୁ, ପାଣିର କେତେ ପ୍ରଭାବ ଦେଖନ୍ତୁ। ସୁମିତା ଭାଇ, ବବୁଲ ଭାଇ ଆଗରେ ଯାଉଛି, ତାଙ୍କ ସହିତ ଟିକେ କଥା ହେବା, ପାଣି ବିଷୟରେ ଟିକେ କଥା ହେବା। ଚାଲନ୍ତୁ ବବୁଲ ଭାଇ। ହଁ। ଆଉ ଆଗରୁ ପାଣି ଦେଖିବାକୁ ଆସିଥିଲ ନା ନାହିଁ? ହଁ, ଆସିଲି। ଆଉ ଆଗ ଥର ପାଣିଟା ଟିକେ ବେଶୀ ଅଛି ନା କମ୍ ଅଛି? ଅଧେ କମ୍ ଅଛି। ଆଉ ସୁମିତ ମିଶ୍ର ଆମର, ଇଏ ବାବୁ ବାବୁ ସୁମିତ। ସୁମିତ ଭାଇ, କ'ଣ କହିବ ପାଣି ବିଷୟରେ ଟିକେ କୁହ। ମୁଁ ଆଉ କ'ଣ କହିବି? ଆଗରୁ ଆସିଥିଲ ନା ପାଣି ଦେଖିବାକୁ? ହଁ। ଆଉ ସେ ଆଗଠାରୁ ବେଶୀ ପାଣି ଅଛି ନା କମ୍ ପାଣି ଅଛି? ଆଗଠୁ କମ୍ ପାଣି ଅଛି। କମ୍ ପାଣି ଅଛି। ତ ଚାଲ, ଆଗକୁ ଯିବା, ଦେଖିବା ପାଣି କେତେ କ'ଣ ଅଛି। କୁହନ୍ତୁ, ପାଣିର ପ୍ରଭାବ କେତେ ଅଛି, ପାଣି କେତେ ଜୋର ସୁଅ ଚାଲିଛି। ଆମ ଗୋଡ଼ ବି ମଧ୍ୟ ବୁଡ଼ି ଗଲାଣି, ଅଧା ବୁଡ଼ି ଗଲାଣି। କୁଣ୍ଡା ଭେଦିଗଲାଣି। ସୁମିତା ଏଇ ଅଧା ଭେଦି ଗଲାଣି, ଦେଖିପାରୁଥିବେ। ନା, ଆଉ ଯାଇ ହବନି। ସେଇଟା ଦେଖିପାରୁଥିବେ, ପୁରୁଣା କାଉଣ୍ଟରଟା ଅଛି, କିନ୍ତୁ କାଉଣ୍ଟର ବୁଡ଼ି ଯାଇଛି। ଆଗରେ ବହୁତ ଜୋର ସ୍ରୋତ ଦଉଛି, ଦେଖନ୍ତୁ। ଚପଲ ଓହ୍ଲେଇ ପକା, ସେଇଠି ଓହ୍ଲେଇବୁ। ବବୁଲାଇ ଚପଲ ପଳେଇଲା, ଦେଖନ୍ତୁ। ବବୁଲାଇ, କ'ଣ ଖୋଜୁଛ? ଭାଇ, ଚପଲ ବାହାର କରିଥିଲେ, ଚାଲି ହଉନି ପାଣିରେ ପୁରା। ଚପଲ ଧରିକି ଚାଲ। ବବୁଲାଇ ବର୍ତ୍ତମାନ କ'ଣ କରୁଛି, ତା ପାଖକୁ ଚାଲ ଯିବା, ଦେଖିବା କ'ଣ ଗୋଟେ ଚିରୁଛି ସେ। ବବୁଲାଇ, କ'ଣ କରୁଛ? ସଫଲଟେ ଖାଉଛି ଆଉ। ଭାଇମାନେ, ଦେଖିପାରୁଥିବେ, ବନ୍ୟାରେ ସମସ୍ତଙ୍କର କ'ଣ ଚିନ୍ତା ଥିବ, କିନ୍ତୁ ବବୁଲାଇର ସଫଲ ଖିଆ ଛାଡ଼ିବନି। ବନ୍ୟାରେ ସେ ସଫଲ ବର୍ତ୍ତମାନ ଖାଉଛନ୍ତି, ଦେଖିପାରୁଥିବେ। ସକାଳ ହେଲା ମାନେ ସଫଲ ଦରକାର, ନହେଲେ ଲାଟ୍ରିନ୍ ଯିବା ତାଙ୍କର ବନ୍ଦ ହେଇଯିବ। ଦେଖିପାରୁଥିବେ କି ହସ। ଦେଖିପାରୁଥିବେ, ସଫଲ ଖାଉଛନ୍ତି ନା? ମୁଁ ସଫଲ ଖାଇନା। ଦେଖନ୍ତୁ କି ହସ, ସଫଲ ଧରିକି ବହୁତ ଖୁସି ହେଉଛନ୍ତି। ବର୍ତ୍ତମାନ ସେୟାର କରୁଛନ୍ତି ତାଙ୍କର ପାର୍ଟନରକୁ। ଦେଖନ୍ତୁ, ଏବେ ଦେଖନ୍ତୁ, ଦୂର ଦୂର ଯେ ପର୍ଯ୍ୟନ୍ତ ଜମା କିଛି ମାନେ ଦେଖାଯାଉନି କିଛି, ଗଛ ଖାଲି ଦେଖାଯାଉଛି, କିନ୍ତୁ ସବୁ ପାଣିରେ ବୁଡ଼ି ଯାଇଛି। ଦେଖିପାରୁଥିବେ, ଏଠି ପାଣିକି ବୁଲିବା ପାଇଁ ଆସିଥିଲେ, କେତେ ଜଣ ଲୋକ ଆସିଛନ୍ତି। ଦେଖନ୍ତୁ ଦେଖନ୍ତୁ, ଚାରିପଟ ପୁରା ଜଳମୟ ହୋଇଯାଇଛି।